ସକାଳର ଜଳଖିଆ ହେଉ କିମ୍ବା ଇଭିନିଂ ସ୍ନାକ୍ସ ଭାବରେ ଆପଣ ଏହି ବୁଟର ରେସିପିକୁ ବନେଇକିରି ଅତି ସହଜରେ ଏବଂ ବହୁତ କମ୍ ସମୟରେ ଖାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବୁଟକୁ ମୁଁ ଏଠାରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଥିଲି। ଆପଣ ଯଦି ବୁଟ ଭିଜେଇ ନଥିବେ କିମ୍ବା ଜଲ୍ଦି ବନେଇବା ପାଇଁ ଚାହୁଁଥିବେ ତାହେଲେ ଥଣ୍ଡା ପାଣିରେ ନ ଭିଜେଇକିରି ଅଧଘଣ୍ଟା ପର୍ଯ୍ୟନ୍ତ ଯଦି ଗରମ ପାଣିରେ ବୁଟକୁ ଦେଇକିରି ଭିଜେଇ ନେଉଛନ୍ତି ମଧ୍ୟ ଚଳିବ। ମୁଁ ଏଠାରେ ଭିଜେଇଥିବା ବୁଟକୁ ଗୋଟେ ମିକ୍ସରରେ ଦେଇଛି। ଏବେ ସବୁଯାକ ବୁଟକୁ ସେଥିରେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ଭଲସେ ବାଟି ନେବି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ସହିତ ସେୟାର କରିନେବେ। ସେୟାର କରିବା ସହିତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ବି କରିନେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଛୋଟ ବେଲ୍ ଆଇକନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ନେକ୍ସଟ ଯାହା ବି ନୂଆ ଭିଡ଼ିଓ ଆଣିବି ତାହାର ନୋଟିଫିକେସନ୍ ଆପଣଙ୍କ ଫୋନକୁ ଆସିଯିବ ଏବଂ ଆପଣ ଯାଇ ଭିଡ଼ିଓଟିକୁ ଦେଖିପାରିବେ। ଏବେ ବୁଟକୁ ଭଲସେ ବାଟି ନେବା ପରେ ସେଥିରେ ମୁଁ ଗୋଟେ ଛୋଟ ଖଣ୍ଡ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଥିଲି। ଏବେ ସେଇ କ୍ୟାପ୍ସିକମ୍କୁ ଦେଇଛି। ତା ସହିତ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ନେଇଥିଲି। ଟମାଟୋ ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇକରି ମଧ୍ୟ ଚୁନା ଚୁନା ଛୋଟ ଛୋଟ କରି କାଟି ନେଇଥିଲି। ତା ସାଙ୍ଗରେ ମୁଁ ଏଠାରେ ଧନିଆ ପତ୍ର ମଧ୍ୟ ଦେଇଛି। ସବୁକୁ ଦେଇକିରି ଗୋଟେ ଚାମଚ ସାହାଯ୍ୟରେ ସବୁକୁ ଗୋଳେଇ ନେଉଛି। ଯଦି କମ୍ ସମୟରେ କିଛି ରେସିପି ବ୍ରେକଫାଷ୍ଟ ପାଇଁ ହେଉ କିମ୍ବା ଇଭିନିଂ ସ୍ନାକ୍ସରେ ଖାଇବା ପାଇଁ ଚାହିଁବେ ତାହେଲେ ଏହି ରେସିପିକୁ ଆରାମସେ ବହୁତ କମ୍ ସମୟରେ ବନେଇ ପାରିବେ। ଏବେ ସବୁକୁ ଗୋଳେଇ ନେବା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତା ସାଙ୍ଗରେ ହଳଦୀ ଏବଂ ଚିଲି ଫ୍ଲେକ୍ସ ଦେଇଛି। ଆପଣ ସ୍ୱାଦ ଅନୁସାରେ ଯେତିକି ନେଇଥିବେ ସେହି ହିସାବରେ ଲୁଣ ହଳଦୀ ଦେବେ। ତା ସାଙ୍ଗରେ ରାଗ ବି ଯେତିକି ଚାହିଁବେ ସେହି ହିସାବରେ ଆପଣ ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ ଏଠାରେ ଚିଲି ଫ୍ଲେକ୍ସ ଦେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ମଧ୍ୟ ଗୁଣ୍ଡ କରିକି ଦେଇପାରିବେ, ନହେଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଲୁଣ ହଳଦୀ ଏବଂ ଚିଲି ଫ୍ଲେକ୍ସ ଦେଲା ପରେ ସବୁକୁ ଭଲସେ ମୁଁ ଏଠାରେ ଗୋଳେଇ ନେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେଇକିରି ଏହି ବ୍ୟାଟରଟା ମୁଁ ରେଡ଼ି କରି ନେଇଛି। ଏବେ ଗୋଟେ ତାୱା ଗରମ କରିନେବି ଏବଂ ତାୱା ଭଲସେ ଗରମ ହୋଇସାରିବା ପରେ 2 ବଡ଼ ଚାମଚ ତେଲ ମୁଁ ଏଠାରେ ଦେଇଛି। ତେଲ ଗରମ ହୋଇସାରିବା ପରେ ଗୋଳେଇକି ରଖିଥିବା ବ୍ୟାଟରକୁ ମୁଁ ଚାମଚ ସାହାଯ୍ୟରେ ମୁଁ 1.5 ଚାମଚ ଲେଖା ପ୍ରଥମେ ନେଇକିରି ତାକୁ ଗୋଲ ଗୋଲ କରିକିରି ଛୋଟ ଛୋଟ କରିକିରି ବନାଉଛି। ଆପଣ ଚାହିଁଲେ ଆଉ ଟିକେ ସାଇଜ୍ ବଡ଼ କରିକିରି ମଧ୍ୟ ବନେଇ ପାରିବେ। ଗୋଟି ଗୋଟି କରିକିରି ଯେତିକି ତାୱାରେ ଜାଗା ହେବ ମୁଁ ସେତିକି ପ୍ରଥମେ ବନେଇକିରି ଆପଣଙ୍କୁ ଦେଖାଉଛି। ତାୱାରେ 3ଟି ମୁଁ ଦେଇଛି। 3ଟି ଜାଗା ହେଲେ ସେଥିପାଇଁ ମୁଁ 3ଟି ଗୋଟେ ଥରରେ ଦେଇଛି ଏବଂ କିଛି ସମୟ ପର୍ଯ୍ୟନ୍ତ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ତାକୁ ଛାଡ଼ି ଦେଇଛି। ଗୋଟେ ସାଇଡ଼୍ ହେଇଯିବା ପରେ ତାର ମୁଁ ଆର ସାଇଡ଼୍କୁ ଓଲଟେଇ ନେଇଛି ଏବଂ ଆର ସାଇଡ଼୍ ହେଇଯିବା ପରେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ିକିରି ରଖିନେବି। ଏବେ ଦେଖିପାରୁଥିବେ 2 ପଟ ସାଇଡ୍ ଭଲସେ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ିକିରି ରଖିଦେଇଛି ଏବଂ ଏହି 3ଟି ପ୍ଲେଟ୍କୁ କାଢ଼ିକି ରଖିନେବା ପରେ ଏହିପରି ଭାବରେ ଆଉ 3ଟି ମଧ୍ୟ ମୁଁ ଯେତିକି ବ୍ୟାଟର ଆଉ ବଳିଥିଲା ସେଇ ସବୁକୁ ମଧ୍ୟ ଏମିତି ଗୋଲ ଗୋଲ କରିକିରି ଆଉ 3ଟି ଦେଇଦେବି ଏବଂ ଏହି ଉପାୟରେ ଏହି 3ଟି ମଧ୍ୟ ହେଇଯିବା ପରେ ତାକୁ କାଢ଼ିକିରି ମଧ୍ୟ ରଖିନେବି। ଏହିପରି ଭାବରେ ଆପଣମାନେ ମଧ୍ୟ ବନେଇ ପାରିବେ। ବହୁତ ସହଜ ଉପାୟରେ ବହୁତ କମ୍ ସମୟରେ ବନିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ମଧ୍ୟ ଲାଗିଥାଏ।
ଏହି ତିନୋଟି ମଧ୍ୟ ହେଇଯିବା ପରେ ଆକୁ ମଧ୍ୟ ଆଗରୁ କାଢ଼ିକି ରଖିଥିବା ପ୍ଲେଟ୍ରେ କାଢ଼ିକିରି ରଖି ନେଇଛି। ଏବେ ଆମର ଏଇ ବୁଟର ରେସିପି ହେଇକିରି ରେଡ଼ି ହେଇସାରିଛି। ଆପଣମାନେ ମଧ୍ୟ ଏହିପରି ଭାବରେ ବନାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସହିତ ସେୟାର କରିନେବେ।